ଯେଉଁ ଘରେ ପିତାମାତାଙ୍କୁ ସମ୍ମାନ ଦିଆଯାଇ ନଥାଏ ସେହି ଘର କେବେ ଖୁସିରେ ଫୁଟିବ ନାହିଁ। ପିତାମାତାମାନେ ସୁଖର ଭଣ୍ଡାର। ସମୟ ଭଲ ହେଉ କି ଖରାପ, କେବଳ ଆମର ପିତାମାତା ସର୍ବଦା ଆମ ସହିତ ଥାଆନ୍ତି। ଯେତେବେଳେ ବି ସମ୍ପର୍କରେ ସମ୍ପର୍କୀୟତା ଆସେ, ଅନ୍ୟ କୌଣସି ବ୍ୟକ୍ତି ପିତାମାତାଙ୍କ ଠାରୁ ଅଧିକ ନିକଟତର ହୁଅନ୍ତି ନାହିଁ। ଯେପର୍ଯ୍ୟନ୍ତ ପିତାମାତାଙ୍କ ଛାୟା ତାଙ୍କ ପିଲା ଉପରେ ଥାଏ, ସେ ନିଜ ପିଲା ଉପରେ ସାମାନ୍ୟ ବିପଦକୁ ମଧ୍ୟ ଅନୁମତି ଦିଅନ୍ତି ନାହିଁ। ଯେଉଁ ବ୍ୟକ୍ତି ସର୍ବଦା ନିଜ ପିତାମାତାଙ୍କୁ ସମ୍ମାନ କରନ୍ତି, ସେହି ବ୍ୟକ୍ତି ଚାହିଁଲେ ମଧ୍ୟ କଦାପି ଅସନ୍ତୁଷ୍ଟ ରହିପାରିବେ ନାହିଁ। ଯେତେବେଳେ ବି ଭଗବାନଙ୍କ ଚିନ୍ତା ମୋ ମନକୁ ଆସେ, ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମା ସୃଷ୍ଟି କଲେ